ବର୍ଷା ପବନ ଏତେ ଜୋର ହେଉଛି କି ଗାମୁଛା ଉଡ଼ିଯିବ। ସେଥିରେ ବି ଜେଜେନାଥରେ ମୋର ମିଶିକି ଆମ୍ବ ଗୋଟେବାରେ ବ୍ୟସ୍ତ। ତା ପରଦିନ ବର୍ଷା ଛାଡ଼ିଗଲା, ନଡ଼ିଆ ଝଡ଼ିବା ପାଇଁ ଚାଲିଗଲି ମୁଁ ସେପଟ ଘରକୁ ଯାଇକି ନଡ଼ିଆ ଗଛ ପରା ହବ ବୋଲି ବସିଛି। ଜମ୍ହାର ଦେଖା ଦର୍ଶନ ନାହିଁ, କ'ଣ କରିବ କୁହ? ଏମିତି ଶଳା ଇଏ ହେଇଗଲେଣି, ଶଳା ଗଭର୍ଣ୍ଣର ଭାବୁଛନ୍ତି ନିଜକୁ ହଉ। ଚମ୍ହାର କଥା କହୁ ହଉ, ଚମ୍ହାର ଚାଲି ଆସିଲା ଗଛକୁ ନଡ଼ିଆ ପାରିବା ପାଇଁ। ନଡ଼ିଆ ପାରୁ ପାରୁ ମୁଁ ବି ଦେଖିନି କେତେବେଳେ ମୋ ଗୋଡ଼ ଖଣ୍ଡିଆ ହେଇଯାଏ। ଦେଖି ଦେଇକି ଯିବି ସାଙ୍ଗେ ସାଙ୍ଗେ ଚାଲିଗଲି ହସ୍ପିଟାଲକୁ। ହସ୍ପିଟାଲରେ ଯାଇକି ମେଡ଼ିକାଲ ପ୍ରେସକ୍ରିପସନ୍ କଲି, ଚାଲିଗଲି ଡ୍ରେସିଂ ରୁମ୍କୁ ନା କ'ଣ କରିବା ପାଇଁ, ଡ୍ରେସିଂ କରିବା ପାଇଁ। ସିଏ ତାଙ୍କର କ'ଣ ମେଡ଼ିସିନ ଲଗେଇକି ଡ୍ରେସିଂ କରିବାରେ ବ୍ୟସ୍ତ। ସିଏ ଯେତେବେଳେ ଡ୍ରେସିଂ କରିଦେଲେ ଚାଲି ଆସିଲି ଟିଟି ନେବା ପାଇଁ। ଟିଟି ବି ନେଇଗଲି ହାତରେ, ଟିଟି ନେଇ ଘରକୁ ଚାଲି ଆସିଲି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ ସେୟାର